ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବାର ଡିଣ୍ଡିମ ପିଟୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ। ପେଟ ପାଇଁ ଭିକ୍ଷା, ହାତରେ ବଂଶୀ ଖଣ୍ଡେ ଧରି ବାହାରି ପଡ଼ନ୍ତି ଭିକ୍ଷା ପାଇଁ। ଦେଖନ୍ତୁ କେଡ଼େ ଆନନ୍ଦରେ ଆଉ କେଡ଼େ ସୁନ୍ଦର ବଂଶୀ ବଜାଉଛନ୍ତି ଏ ଦିବ୍ୟାଙ୍ଗ ଜଣକ। ପାଖରେ ଅଛି କଳା, ଆଉ ସେଇ କଳାକୁ ବିକ୍ରି କରି ପେଟ ପୋଷଣ କରୁଛନ୍ତି। ଦିଓଳି ଦାନା ଟିକିଏ ପାଇଁ ବୁଲି ବୁଲି ଭିକ୍ଷା କରନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସର୍ଗିପାଲି ଗାଁର ପବିତ୍ର ଧଙ୍ଗଡ଼ା ମାଝି। ବୟସ ପାଖାପାଖି 40 ହୋଇଥିବା ବେଳେ ଆଖିକୁ ଭଲ ଭାବରେ ଦେଖାଯାଏ ନାହିଁ। ଏଭଳି ପରିସ୍ଥିତିରେ ବୃଦ୍ଧା ମା ସାଜିଛନ୍ତି ଦୃଷ୍ଟିହୀନ ପୁଅର ସାହାରା। ଉଭୟ ମା ଏବଂ ପୁଅ ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି। ଏ ଗାଁରୁ ସେ ଗାଁକୁ ବୁଲି ବୁଲି ଦିନକରେ ଯାହା ଆଦାୟ ହୁଏ ସେଥିରେ ବଡ଼ କଷ୍ଟେ ମଷ୍ଟେ ଚଳିଯାଆନ୍ତି ଉଭୟ ପବିତ୍ର ଏବଂ ତାଙ୍କ ବୃଦ୍ଧା ମା। ପବିତ୍ର ଧଣା ମାଝି, ମୁଇଁ ଟିକେ କିଛି କାମ କବାର ଘାମ କରିପାରବାର ନା, ଆଉ ଏମିତି କଲା ବିକି ବିକି କରି ମୁଁ ବଂଶୀ ବଂଶା ବଜେଇକି ମୁଁ ଛୋଟ ବେଳୁ ତ ମୁଁ ବଂଶୀ ବଜାଉଛି, ଆଉ ବଂଶୀ ବଜେଇବାରଟା ଅଭି ଆସିଯାଇଛି। ଘରେ ମା ଅସନ୍, ମା ପୁଅ ଚଳୁଛୁ, ଆଉ ଦୁଇ ଜଣ ବୁଲାବୁଲି କରିକି ମୁଁ ଏମିତି ସେଠି ଭିକି ମାଗିଲା ଭଳିଆ ସେମିତି କିଛି କିଛି ସେ ଦର୍ଶକମାନେ ସେମାନେ ଶୁଣିକରି କିଛି କିଛି ଦେଉଛନ୍, ଆଉ ଯାହା ଦେଲେ ଆଣୁଛେ ଘରକେ। ଆଉ ମା ଜର ବେମାରରେ ବି ଯତ୍ନଛୁ, ଆଉ ମୁଠେ ଖାଇବାକେ ଚଳୁଛୁ। ଆଉ ସରକାର ସୁବିଧା କିଛି ବେଲେ ହେ ଭତ୍ତା ଫତା ଟିକେ ମିଳୁଛେ, ମଟା ମିଳୁଛେ 500, ଆଉ ମା ପହଞ୍ଚନ୍ ମାଟା ବି ବିଧବା ଭତ୍ତା, ଆଉ ମଟା ହିନକ୍ଷମ କଳାକାର ଭତ୍ତା ନେଇ ସେଟା ତ ମିଳିବ ମିଳିବ ବୋଲଛନ୍, ସେଟା ଲେଖଲେ ତ ମିଳିବ ବୋଲଛନ୍। ମୁଇଁ ଗୋଟେ ଜଣେ ଲୋକ ଯାଇପାରମି କି, ଅନ୍ଧ ଲୋକ କେନେକି ଯିବି, ସେଟା ତାଙ୍କର ପାଖେ ସେମାନେ ଗଲେ ଯେ, ତାଙ୍କର ଘରେ ରହିଲେ ଯେ, ସେମାନେ କୁଣିଆ ହେଲା ଭଳିଆ ରହିଲେ ଯେ ସେମାନେ କରିବେ, ନହେଲେ ନାହିଁ। ଏବେ ଏଇଟା ଆମର ମାମୁଁ ଘରେ ଗୋଟେ ରହୁଛୁ, ଆମ ମାଆଙ୍କ ଯତ୍ନ ଅଛି, ମୁଇଁ ନିଜେ ଆମର ଭାଇ ଘରକେ ବି କେତେବେଳେ କେନ୍ତା ଯାଏସି, ବଡ଼ ଭାଇ ଘରକେ କେତେବେଳେ କେନ୍ତା କିଛି। ମୁଇଁ ଗୋଟେ ଏମିତି ବାଦ୍ୟଯନ୍ତ୍ର ଜାଗାରେ ରହିଲେ ବି ମୋତେ ବହୁତ ଭଲ ହେତା ବୋଲି ମୋର ଆଶା ରହୁଛେ। ମାଆକେ ମୁଇଁ ଏମିତି ପୋଷି ଦେଉଛେ, ଆଉ ଯତ୍ନଯତ୍ନ କରୁଛେ। ମୁଁ ଗୋଟେ ଜଣେ ଲୋକ, ଆଉ ସରକାରୀ ସାହାଯ୍ୟ କିଛି କିଛି ମିଳୁ ବୋଲିକି ମୁଇଁ ଜଣେ ଦାବି କରୁଛେ, ମୁଇଁ ଜଣାଉଛେ। ଆଉ ଭିକ୍ଷାବୃତ୍ତି କରି ବଡ଼ କଷ୍ଟରେ ଜୀବନ ବିତାଉଛନ୍ତି ପବିତ୍ର, ହେଲେ ଏଥିପ୍ରତି କାହାର ନଜର ପଡ଼ୁନି। ନା ତାଙ୍କୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା, ନା ମିଳିଛି ଖଣ୍ଡେ ରାସନ କାର୍ଡ଼। ଖାଲି ସେତିକି ନୁହେଁ, କଳାକାର ଭତ୍ତାରୁ ବି ବଞ୍ଚିତ ପବିତ୍ର। କିଛିଦିନ ପୂର୍ବରୁ ଉଭୟଙ୍କ ଭତ୍ତା କରାଯାଇଥିଲେ ମଧ୍ୟ ଆଜି ଯାଏଁ ସେମାନେ PDS ଚାଉଳ ମୁଠେ ପାଉନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ସ୍ଥାନୀୟ BDO ଯୋଗାଯୋଗ କରିଥିଲେ ସୁଦ୍ଧା ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସୁମିତ୍ରା ଧଙ୍ଗରା ମାଝି, ଆମେ ମା ପିଲା ଅଛୁ, ଏବେ କାଁ କର୍ମି, ବେମାର ହେଇଗଲି, ତମ ପୁଅ ଘଣ୍ଟା ଘଣ୍ଟା ନଉଛେ, 2 ଦିନେ 4 ଦିନେ ଆରୁ ଡାକ୍ତରଖାନା, ହେନ୍ତା ତ ମାଗନା ମୁଗନି କରି କରି ଚଲା ହଉଛି। ଏ ଭତ୍ତା ପଇସା ପାଇଲେ ଯତ୍ନ ହଉଛେ, ମୋର ପିଲା ମୁରି ମୁରା ବଜଉଛେ ଆଜ୍ଞା, ଆରୁ ଚଲୁଛି। 10 କି 5 ଦିନ ଲାଗୁଛନ୍ ଭତ୍ତା ପଇସା ନେ ତ ସବୁ ଚଲବାର ହଉଛେ, ଆରୁ ଚଉଲ ନେଇ ମିଲ୍ବା, ମୋର ପିଲାର ନାନେ ଘର ବି ନେଇ, ମୋର ନାନେ ଘର ଗୋଟେ ମିଳିଛେ,
ଅଧା ଭାଗ ହେଇଛି ନାଇଁ ନେଇ ମିଲ୍ବା ମୋର ପିଲାମାନେ ତ ଅରସ କୁ ବାପତେ ବି ଭୋଟ ଦେଇଯାଉଛି ଭୋଟ ବାକି ନେଇ ରହିବାର ବୁଆ ମୋର ପିଲାକେ ତିନ ଥର ଚାର ଥର ନେଲି ବ୍ଲକ୍କେ ଆରୁ ହେବା ହେବା ବୋଇଲେ ସେମାନେ ତୁମ ପଇଛନ୍ ମୁଇଁ ତ ଅପାରୁ ହେଲି କାଁ କର୍ମି କାଁଟା କର୍ମି ବୁଆ ଚଉଲ୍ କାର୍ଡ଼ ଗୋଟେ ମିଲୁ ମୋର ପିଲାର୍ ଲାଗି ଘର ଗୋଟେ ମିଲୁ ତାର ସୁବିଧା ମିଲୁ ବୋଲଛେ। मदनपुर रामपुर अनंत कुमार पाल को रिपोर्ट ओडिशा टाइम्स।